हेलो फ्रेंड्स, वेलकम टू माय मिनी ब्लॉग। हाय ଆମେ ଦେଖ ରାତି 1ରେ ବାହାରି ଗଲୁ ଯେ ଫୁଲ ତୋଳିବାକୁ ଖୁଦୁରୁକୁଣୀ ଟାଇମ୍ରେ। ପାଗଳ ପାଗଳ ସବୁ। ମୁଁ ଦେଖୁନ, ମୁଁ ତ ଓହ୍ଲେଇ ଚଢ଼ି ଯାଇଛି। ମୋ ସାଙ୍ଗ କେମିତି ଢେଣ୍ଡେ ମାରିକି ହସୁଛି। ମାନେ ଦେଖ, ମାନେ ଯାହାକି ନାଟ କରିଛୁ ସେ ଅଲଗା ପ୍ରକାର। ତାପରେ ଆମେ ଚଢ଼ିକି ମାନେ 1-2ଟା ରାତିରେ କୁକୁର ବି, ଭୂତ ବି ଆମକୁ ସାଇଡ୍ ହେଇଗଲେ ଦେଖିକି କି ଆମଠୁ ଚୁଡ଼େଲ। ତ ଏମାନଙ୍କୁ ଆମେ ଡରିକି ରହିବୁ। ଦେଖୁନ ମୋ ସାଙ୍ଗ ଚଢ଼ିକି ପୁରା ଏକାଥରେ ଗଛ ପଛ ଉପାଡ଼ିକି ନେଇ ଆସିବ। ସତ ତ ସେଇଆ, ଡାଳ ଫୁଲ ଗଛ ସବୁ ହିଁ ଉପାଡ଼ିକି ନେଇ ଆସିବ। ଗଛ ବି ବାରିରେ ଲଗେଇବାକୁ ଆମେ ନେଇଯାଇଥିଲୁ। ମାନେ ଏମିତି କି ଲୋକ ଆମକୁ ଦେଖିକି ହିଁ ଡରିଗଲେ। କୋଉଠୁ ଆଇଲେ ଏଗୁରା ଓତଣି ଡାଳ। ଇଏ ଆଇଲା ମୋ ପିଇସି ଝିଅ। ଇଏ ତ ଆରକ ଚଣ୍ଡୀ, ଗଛ ଡାଇରେ ଚଢ଼ିଥିବ। ତାପରେ ଇଏ ମୋ ପିଇସି ଭିତରେ ତୁ ଆସ, ଆମେ ସେଠି ତୋଳିବା। କୁକୁର ବି ଦେଖିକି ଡରିଗଲା। ଭୂତ ମାନଙ୍କୁ ଭୁକୁଛି, ଭୂତ ମାନେ ବି ସାଇଡ୍ ହେଇଗଲେ ଆମକୁ। ଆମେ ଦେଖୁନ ଚାଲିଛୁ ପୁରା। ଦେଖ, ଏଇଠି ତ ପାଲା ଲାଗିଗଲା ଆଉ। ଜଣଙ୍କର ଗଛ ପୁରା ଫୁଲ ଡାଳ ସବୁ ଉପାଡ଼ି ଦେଲେ। ସିଏ ଯେ ଝଗଡ଼ା କରିବାରେ ବାହାରିଗଲା। ସିଏ କହିଲା ଆମେ ଥାନା ବାଲା, ତମକୁ ଫାଣ୍ଡିରେ ପୁରେଇ ଦେବୁ, ଇଏ କରିଦେବୁ। ଚାଲିଲା ପାଲା। ଆଉ ମୋ ପିଇସିକୁ ଦେଖୁନ, ସିଏ ପୁରା ଡନ୍। ସିଏ ପୁରା ଚିଲେଇ ଚାଲିଲା। ଆଉ ଆମେ ବି କହିଲୁ ନେଇଯାଅ, କାଲି ଥାନାରେ ଦେଖା ହେବା। ଫୁଲ ଟିକେ ଚୋରି ପାଇଁ ତାହେଲେ ଫାଇନାଲ ଥାନାରେ ଫାଣ୍ଡି ଆମକୁ ଗଲୁ ଆମେ। ପୁରେଇବାକୁ ଥୋଇଲା। ଆଉ ଫାଣ୍ଡିରେ ଦେଖା ହବା। କଦଳୀ ପତ୍ର ବି ତାକୁ ନେଇଯାଇଛି। ମାନେ କ'ଣ ମାନେ ଛାଡ଼ିଲେନି। ମାନେ ଏମିତି ଚୋରଣି ଦୁନିଆରେ ବି ନାହିଁ। ମୋ ପିଇସି ବସିକି ଭାଷା କଣ୍ଟ୍ରୋଲ ହଉନି। କଣ୍ଟ୍ରୋଲ କରରେ ଚଢ଼ି ଚାଲିଛି। ଆଉ କଟକ ଟାଉନ ଛୁଆ ଆଉ ଡରିବୁ। ହଉ ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ସକାଳେ ଆମେ ଥାନାରେ ଦେଖା ହେବା। ତାଙ୍କରି ଘରେ ଯାଇ ତାଙ୍କୁ ସୁଧା